ଆକାଶରୁ ଗଳିଲା ପୁଳା ପୁଳା ଟଙ୍କା। ଦୌଡ଼ି ଆସିଲେ ଲୋକେ। ହେଲେ ଟଙ୍କା ଭାବି ଯାହାକୁ ଉଠାଇଲେ, ସେଥିରେ ଥିଲା ନିର୍ବାଚନ ପ୍ରଚାର ପାଇଁ ଛପା ହୋଇଥିବା ପୁସିଂ କାର୍ଡ। ଟଙ୍କା ପାଇଁ ଲୋକେ ହେଲେ ଆତୁର। ପୁଳା ପୁଳା ପୁସିଂ କାର୍ଡ ଫୋପାଡ଼ି ଠକିଦେଲା ହେଲିକପ୍ଟର। ନିର୍ବାଚନ ପ୍ରଚାର ପାଇଁ ଛପା ହୋଇଥିବା ପୁସିଂ କାର୍ଡ, ଯାହାକୁ ଦେଖି ଚକିତ ହୋଇଯାଇଥିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ସହିରା ସାନମଙ୍ଗ ପଞ୍ଚାୟତରେ। ଆଜି ସକାଳ 10 ଘଟିକା ସମୟରେ ହଠାତ୍ ଆକାଶରେ ଘୁରି ବୁଲିଲା ଏକ ହେଲିକପ୍ଟର। ହେଲିକପ୍ଟର ଉପରୁ ବିଞ୍ଚାଗଲା ପୁଳା ପୁଳା କାଗଜ ବିଡ଼ା, ଯାହାକୁ ଦେଖି ଟଙ୍କା ଭାବି ଉଠାଇବାକୁ ଜୀବନ ବିକଳରେ ଘରୁ ଦୌଡ଼ି ଆସିଲେ ଲୋକେ। ବାଡ଼ିଆ ପିଟା ହୋଇ ଯିଏ ଯୁଆଡ଼େ ପାରିଲା ଧାଇଁଲା। କିଏ ତଳେ ପଡ଼ିଗଲା ତ କିଏ କାହା ଉପରେ ମଧ୍ୟ ଚଢ଼ିଗଲା। ଏମିତି କିଛି ଲୋକେ ଖଣ୍ଡିଆ ଖାବରା ମଧ୍ୟ ହେଲେ। ଖଣ୍ଡିଆ ଖାବରା ହୋଇ ଟଙ୍କା ଭାବି ଉଠାଇଥିବା କାଗଜକୁ ଦେଖି ଚକିତ ହୋଇଯାଇଥିଲେ ଲୋକେ। ଯାହାକୁ ଗାନ୍ଧୀ ମୁଣ୍ଡ ଭାବିଥିଲେ, ସେହି କାଗଜରେ ଛପା ଥିଲା ମୋଦିଙ୍କ ଫଟୋ। ଏହାକୁ ଅତି ସହଜରେ ଗ୍ରହଣ କରିପାରିନଥିଲେ ଲୋକେ। ଏନେଇ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଆଜ୍ଞା, ଆମେ ସକାଳୁ 9ଟା 10ଟା ବେଳୁ ଆଜ୍ଞା ଆମେ ତ ଘରେ ଥିଲୁ। ଆଉ ହଠାତ୍ ଜାଣିପାରୁନା, ହେଲିକପ୍ଟର ଆସିଲା ସାର୍। ଆମର ପିଲା ପୁରା ପାଗଳ ହେଲେ। ଏତେ ପାଖରେ ଆସି ପିଲା ବି ବହୁତ ପାଗଳ ଦେଖିବା ପାଇଁ ନୂଆ ଜିନିଷଟି ଦେଖିଲା ଭିତରେ। ଆଉ ଜାଣିଲୁ ଯେ ବୈଜୟନ୍ତ ବାବୁ ଆସିଛନ୍ତି। ଆମେ ଶୁଣି ଆଜ୍ଞା ଟଙ୍କା ପଉଛି, ବହୁତ କୁର କୁର ଫୋପାଡୁଛନ୍ତି, ଏ କାର୍ଡ ପକଉଛି। ଏ କାର୍ଡ ଆଜ୍ଞା କିଛି ତ ମୂଲ୍ୟ ନାହିଁ। ପକେଇଲା ଭିତରେ ଆମେ ଭାବିବୁ ଟଙ୍କା ପଡୁଛି। ଆମେ ଦୌଡ଼ା ଦୌଡ଼ି ଆସି ଆମ ଝିଅ ମାଇପ ତା ପେଲା ଠେଲା କରି ଆମେ ଏଠି 15-20 ହଜାର ଟଙ୍କା, 30 ହଜାର ପାରା ରଖିଛୁ। ସେ ପାରା ଉଡ଼ିଲା, ଜାହାଜ ଉପରେ ବାଜି ପଙ୍ଖା କରୁଛି ଆମ ଘର ପାଖରେ। ହେଲା ଭିତରେ ପିଲାପିଲି ମାଡ଼ଗୋଳ, ତା ଦେହରେ ଟଙ୍କା ପଡି ଟଙ୍କା ପଡିଛି। ଆଜ୍ଞା, କଣ ଭାବୁଛନ୍ତି ମୋଦି ସାର୍? ଟଙ୍କା ପାଇଲେ? ଟଙ୍କା ଆଜ୍ଞା କିଛି ଏଇ କାର୍ଡ କୋଚିଂ କାର୍ଡ। ଏଇ ପୋଟିଂ କାର୍ଡ ଦେଇଛନ୍ତି କଣ 400 ପାର ହେଇଯିବ। 400 ପାର ହବେ ନା ଜିରୋ ଆସେ ଆମେ କହିପାରୁନୁ। କିନ୍ତୁ ଆମକୁ ତ ମାରି ଯାଉଛି ଆମ ଖଣ୍ଡିଆ କପଡ଼ା, ଆମ ପାରା ଯାଇଛି। ଆଉ କେମିତି ଆଜ୍ଞା ଆମେ ଏ ପାରା ପାଇବୁ, ପଇସା ପାଇଁ ସେଇଟା ଆପଣ ଇଏ କରନ୍ତୁ। କେତେ ପାରା? ଆଜ୍ଞା, ଆମର 20ଟା ଖଣ୍ଡ ପାରା ନଷ୍ଟ ହେଇଯାଇଛନ୍ତି। ପାଞ୍ଚ ଛଅଟା ମରି, 10ଟା ମରିଛନ୍ତି। ଆଉ କୁଆଡ଼େ ତ ପରିଛନ୍ତି, 20-25ଟା ପାରା ପଳେଇଛନ୍ତି। ଯାହାକୁ ନେଇ କିଛି ଲୋକେ ହେଲିକପ୍ଟର ପାଇଲଟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ ଦେଇଥିଲେ। ସେପଟେ ଅତି ନିକଟରେ ହେଲିକପ୍ଟର ଯାଉଥିବାରୁ ବହୁତ ପାରା ମଧ୍ୟ ଏହି ହେଲିକପ୍ଟର ପଙ୍ଖାରେ କଟି ଯାଇଥିବା ବେଳେ କିଛି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯାହାକୁ ନେଇ ପାରା ମାଲିକ ପାରା କିପରି ଫେରି ପାଇବେ ତାହା ଦାବି କରିଛନ୍ତି। ପାରା ଖୋଉଥିଲି, ହଠାତ୍ ଗୋଟେ ହେଲିକପ୍ଟର ଆସିଲା ବ୍ଲାକ୍ କଲର୍ର। ଆସିକି ଉଡ଼ିଲା ଯେତେବେଳେ ପୁରା ଘର ପାଖରେ, ମୁଁ ତାକୁ ଦେଖି ପୁରା ପାରା ତରିକି ସବୁ ଉପରକୁ ଉଡ଼ି ପଳେଇଗଲେ। 10-12ଟା ନିହାତି ମରିଗଲେ ମୋର। ଆଉ ସାତ ଆଠଟା ଖଣ୍ଡ ବାହାରିକି ପଳେଇଗଲେ ଉପରକୁ। କୁଆଡ଼େ ପଳେଇଲେ ଜାଣିପାରିଲି ନା। ମୁଁ ତ କିଣିକି ଆଣିକି ଆଣି ରଖୁଛି। ଗୋଟେ 800, 900, 1000 ଲେଖା ଦେଇ କିଣିକି ଆଣୁଛି। ମୁଁ କ'ଣ କେମିତି ଆଣିବି? ପାରା ଗୁଡ଼ା ମୋର ନଷ୍ଟ ହେଇଗଲେ ବହୁତ। କଣ ଚାହୁଁଛନ୍ତି? ମୁଁ କ'ଣ ଚାହୁଁଛି ଆଉ? ପଇସା, ମୋର ପାରା ଦରକାର ଆଉ। ଏପଟେ ନିର୍ବାଚନ ପ୍ରଚାର ପାଇଁ ଏଭଳି କରିବା କେତେ ଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ସମୟ 10ଟା 30 ଟାଇମରେ ହଠାତ୍ ଏକ ହେଲିକପ୍ଟର ଆସି ଗାଁରେ ବହୁତ ପାଖରେ ଯିବା ସହିତ ଲୋକମାନେ ହଠାତ୍ ଦେଖିଲା ବେଳକୁ ଉପରୁ ମାନେ ପୁସିଂ କାର୍ଡ ଗୁଡ଼ା ଫୋପଡ଼ା ହେଉଛି। ଲୋକମାନେ ଦେଖି ମାନେ ଆକସ୍ମିତ ହେଇକି କ'ଣ ଫୋପଡ଼ା ହେଉଛି, ଦୌଡ଼ା ଦୌଡ଼ି ହେଇକି ବହୁତ ବହୁତ ଲୋକ ପଞ୍ଚାୟତରେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ଯେଉଁ ପକ୍ଷୀମାନେ ରହିଲେ, ଏତେ ତଳେ ଯେଉଁ ହେଲିକପ୍ଟର ଯିବା, ଏ ପକ୍ଷୀମାନଙ୍କର ଯେଉଁ କ୍ଷୟକ୍ଷତିଟା ସବୁଆଡ଼େ ପକ୍ଷୀମାନେ ମାନେ ହେଲିକପ୍ଟର ଇଏ ଦ୍ୱାରା ମାଡ଼ ହେଇ ସବୁ ମାନେ ଗଛ ଲତା ସବୁଆଡ଼େ ପଡ଼ିଛନ୍ତି। ଏବଂ ଏଇ ସବୁ କ'ଣ ପାଇଁ ପ୍ରଲୋଭନ ହେଉଛି ଭୋଟରମାନଙ୍କୁ ହଠାତ୍ ଏମିତି ଏସବୁ ଜିନିଷ ବିଜେପି ଦ୍ୱାରା? କାରଣ ଯେହେତୁ ବିଜେପି ପୁସିଂ ଗାଁ ଲୋକମାନେ ଦେଖୁଛନ୍ତି, ସେମାନେ ସବୁ ମୁଁ ଭାବୁଛି ବୋଧେ ଏ ବିଜେପି ବାଲା ପ୍ରଲୋଭନ ଦେଖାଉଛନ୍ତି ଭୋଟ ଭୋଟ ପାଇଁ। ଏଗୁଡ଼ା ପ୍ରଥମ ଆଗେ ହେଲିକପ୍ଟର ଦେଇକି ସମସ୍ତଙ୍କୁ ପକେଇବାକୁ ବୋଧେ ଦେଖୁଛନ୍ତି। ଆଉ କେବଳ କୋଚିଂ କାର୍ଡ ନା କିଛି ଟଙ୍କା ଫଙ୍କା? ନା ନା, ଟଙ୍କା ତ ପକେଇ ନାହାନ୍ତି, କିନ୍ତୁ ପୁସିଂ କାର୍ଡ ପୁରା ବର୍ଷା ବାଗିଆ ପକେଇଛନ୍ତି। ଗାଁ ଲୋକ ସମସ୍ତେ ଭାବିଲେ କ'ଣ ଟଙ୍କା ପଡୁଛି କି କ'ଣ, ହେଲିକପ୍ଟର ଉପରୁ ପକେଇଛନ୍ତି ଭାବିକି ସମସ୍ତେ ଦୌଡ଼ା ଦୌଡ଼ି ହେଇକି ସବୁ ପଡ଼ିକି କ୍ଷୟକ୍ଷତି ହେଇକି ବହୁତ କିଛି ହେଇଛି। କୋଉ କୋଉ ଏରିଆରେ ହେଲିକପ୍ଟର? ସହିରା, ବାଟିପଡ଼ା, ସାନମଙ୍ଗ ଏଇ ଏରିଆରେ ପ୍ରାୟ। ଆମେ ତ ଏଇ ଏରିଆ ଭିତରେ କ୍ଷତିଗ୍ରସ୍ତ ହେଉଛୁ, ମାନେ ଯାହା ଜନସାଧାରଣଙ୍କ କତୁରୁ ଆମେ ଜାଣିବାକୁ ପାଉଛୁ। ଏବେ ଆମେ ଯାଇକି ସର୍ଭେ କରି ଦେଖିଲୁ ବି, ପାରା ମାନେ ସବୁ ପଡ଼ିଛନ୍ତି। ପଡ଼ିଆରେ, ରାସ୍ତାଘାଟରେ ପାରା ମାନେ ପଡ଼ିଛନ୍ତି, ପକ୍ଷୀପତ୍ର ହେଉଛନ୍ତି। ବହୁତ ଲୋକ ବି ଏଇ ପୁସିଂ କାର୍ଡ ଦେଖି କ୍ଷୟକ୍ଷତି ହେଇଛନ୍ତି, ଦୌଡ଼ା ଦୌଡ଼ି ପଡ଼ିକି ବି କ୍ଷୟକ୍ଷତି ହେଇଛନ୍ତି। ଆପଣ କଣ ଚାହୁଁଛନ୍ତି? ନା ନା, ଏଟା କିନ୍ତୁ ଏଟା ବିଜେପି ପାଇଁ ଏଟା ବହୁତ ମାନେ ଇଏ ଦାୟକ କଥା। ଏଗୁଡ଼ା ସବୁ ଭଲ କଥା ନୁହେଁ। ଭୋଟ ପାଇଁ କ'ଣ ଏଇ ଟାଇପର ଲୋକମାନଙ୍କୁ ମାନେ ପ୍ରଲୋଭନ ଦେଖେଇକି ରାସ୍ତାଘାଟରେ ଏମିତି ବେଜିତ କରିବା, ଏଇଟା ଠିକ କଥା ହଉନି। ଏ ଲୋକଙ୍କ ସାଙ୍ଗରେ ମିଶିବାର ଅଛି, ଲୋକ ଆସିକି ପାଖରେ ପହଞ୍ଚିବା ପାଇଁ ପଡିବ ନା। ଉପରୁ ପୁସିଂ କାର୍ଡ ପକେଇକି ଏମିତି କଲେ ଏଇଟା ସମ୍ଭବପର ନୁହେଁ। ଏ କଥା ରାଜନୀତି ତାଙ୍କର ଏଇଟା ପୁରା ବହୁତ ନିନ୍ଦନୀୟ କଥା। ବ୍ୟୁରୋ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।